हेलो फ्रेंड नमस्कार मु प्रभाकर आपण देखुचंती ओडिया शक्ति टीवी आज होउची 15 एप्रिल 2020 सकाळर सबु किछि गुरुत्वपूर्ण लेटेस्ट न्यूज अपडेट देखि परबे। प्रधानमंत्री नरेंद्र मोदींकर किछि घोषणा सहित ओडिसार मुख्यमंत्री नवीन पटनायकर मध्य किछि घोषणा ता सहित राज्य ओ देशरे केते पहुंचिला कोरोना आक्रांतक संख्या सेथि पय वीडियो टी फुल निश्चय देखिबे। आपणक भल पाइबा देबा सहित वीडियो गोटे लाइक निश्चय कर देबे। जदि चैनल को सब्सक्राइब करने दी तले थिबा लाल कलर बटन टी को टच करी चैनल को सब्सक्राइब करिवे। पाखरे बेल बटन टी को टच करी ऑल नोटिफिकेशन ओके कर रखे जहा द्वारा सकाळर सबु किछि गुरुत्वपूर्ण लेटेस्ट न्यूज अपडेट देखि पारिबे। ता सहित वीडियो को फुल निश्चय देखंतु। जीरो प्रथम खबर भारत रे 10815 रे पहुंचिला कोरोना आक्रांत संख्या। सूचना अनुसार 353 जणकर भारत रे कोरोना भाइरस रे मृत्युबरण होई सालेनी। जदि आमे महाराष्ट्र कथा देखिबा ताहाले भारत रे सर्वाधिक महाराष्ट्र रे कोरोना आक्रांत संख्या दिनकु दिन वृद्धि पाउथिबा बेले महाराष्ट्र रे 1948 जण कोरोना भाइरस रे आक्रांत होइथिबा बेले 160 जण वर्तमान सुधा मृत्युबरण करि सालेनी महाराष्ट्र रे। जदि आमे दिल्ली कथा देखिबा ताहाले दिल्ली रे मध्य 1452 लोक कोरोना भाइरस रे आक्रांत होइथिबा बेले 28 जण कोरोना भाइरस रे दिल्ली रे मृत्युबरण करि सालेनी। जदि आमे गुजरात कथा देखिबा ताहाले गुजरात रे 536 जण कोरोना भाइरस रे आक्रांत होइथिबा बेले 26 जणकर मृत्यु होइ सालेनी गुजरात रे। आपण जानि पार्थिबे ओडिसार प्रवासी ओडिया श्रमिक भाई माने बहुत कम से कम 3-4 लाख लोक ओडिसा रे गुजरात रे अछंती। फळ रे वर्तमान गुजरात रे मध्य दिनकु दिन कोरोना आक्रांत संख्या वृद्धि पाउथिबारु ओडिसा ठु आरंभ करी महाराष्ट्र कर्नाटक ठु आरंभ करी केरल पर्यंत दिनकु दिन कोरोना आक्रांत संख्या वृद्धि पाउछि। जीर परवर्ती खबर विश्व रे कोरोना भाइरस रो तांडव नृत्य देखिबाकु मिलुछि। सूचना अनुसार विश्व रे 1,942,000 360 जण कोरोना भाइरस रे आक्रांत होइथिबा बेले 1,21,000 726 जण कोरोना भाइरस रे विश्व रे मृत्युबरण करि सालेनी। कारण आपण जानिथिबे वर्तमान अमेरिका रे सर्वाधिक 587,357 लोक कोरोना भाइरस रे आक्रांत होइथिबा बेले 23,649 लोक कोरोना भाइरस रे मृत्युबरण करि सालेनी अमेरिका रे। जदि आमे स्पेन कथा देखिबा ताहाले स्पेन रे मध्य दिनकु दिन कोरोना आक्रांत संख्या वृद्धि पाउथिबारु 72,655 रे पहुँचिछि कोरोना आक्रांत संख्या स्पेन रे। जदि आमे मृत्यु संख्या देखिबा स्पेन रे ताहाले 18,150 जण स्पेन रे मृत्युबरण करि सालेनी। जदि आमे इटाली कथा देखिबा ताहाले इटाली रे मध्य दिनकु दिन कोरोना आक्रांत संख्या वृद्धि पाई 69,516 जण कोरोना भाइरस रे आक्रांत होउछन्ती। जदि आमे मृत्यु संख्या देखिबा इटाली रे 20,465 लोक इटाली रे मृत्युबरण करि सारेनी। जदि आमे जर्मनी कथा देखिबा ताहाले जर्मनी रे मध्य वर्तमान 130,400 लोक कोरोना भाइरस रे आक्रांत होइथिबा बेले 3,217 लोक कोरोना भाइरस रे जर्मनी रे मृत्युबरण करि सालेनी। जदि आमे चीन कथा देखिबा ताहाले चीन रे मध्य वर्तमान द्रुत गति रे कोरोना आक्रांत संख्या ह्रास पाउथिबारु वुहान सहर ठारु आरंभ होइथिबा कोरोना भाइरस वर्तमान चीन रे सबुदिन पई बंद होबार प्रभाव देखिबाकु मिलिछि। अपडेट अनुसार चीन रे 82,249 लोक कोरोना भाइरस रे आक्रांत होइथिबा बेले मात्र 3,341 लोक कोरोना भाइरस रे मृत्युबरण करिछन्ति। देखंतु सबुटु बहुत बड़ कथा होउछि कारण 77,738 लोक कोरोना भाइरस रु सुस्थ होइकरि वर्तमान चीन रे घरकु फेरिथिले मध्य दिनकु दिन सारा विश्व रे कोरोना भाइरस आक्रांत वृद्धि पाउथिबा बेले चीन रे मध्य कोरोना भाइरस आक्रांत संख्या दिनकु दिन ह्रास पाइबारे लागिछि। आजिर परवर्ती खबर 60 रे पहुंचिला ओडिसा रे कोरोना आक्रांतक संख्या। कारण दिनकु दिन मध्य ओडिसा रे कोरोना आक्रांत वृद्धि पाउथिबार देखि राज्य सरकार एप्रिल 30 तारीख पर्यंत लॉकडाउन बढ़ेथिले। किंतु केंद्र सरकार वर्तमान मे 3 तारीख पर्यंत संपूर्ण देश को लॉकडाउन घोषणा करिसथि। फळरे आपण मने रखिथिबे ओडिसा रे मध्य 60 रे पहुंचिछि कोरोना आक्रांतक संख्या। देखिबाकु गले
18 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ଜଣଙ୍କର କରୋନା ଭାଇରସରେ ମୃତ୍ୟୁବରଣ ହୋଇଛି। ଫଳରେ ଓଡ଼ିଶାରେ 41 ଜଣ ଆକ୍ଟିଭ କରୋନା ସଂକ୍ରମଣ ବ୍ୟକ୍ତି ଅଛନ୍ତି ବୋଲି ସୂଚନା ଆସିଯାଇଛି। ସେଥିପାଇଁ ଆପଣ ମଧ୍ୟ ସତର୍କ ସଚେତନ ରହିବା ସହିତ ଘରେ ରୁହନ୍ତୁ, ବାହାରକୁ ଯିବା ତେଣୁ ଆପଣ ମାସ୍କ ବ୍ୟବହାର କରନ୍ତୁ, ଯାହାଫଳରେ ଓଡ଼ିଶାରୁ ମଧ୍ୟ ବହୁତ କମ୍ ଦିନରେ କରୋନା ଆକ୍ରମଣ ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇବ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳିଲା ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, ଲକଡାଉନ୍ ପରେ ଆରମ୍ଭ ହେବ ବିକ୍ରି। ଆପଣ ଜାଣିପାରିଥିବେ ଦେଶରେ ଲକଡାଉନ୍ ପ୍ରଭାବରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀର କିଛି ବହିକି ପରିବର୍ତ୍ତନ କରାଯାଇଛି। କାରଣ ବର୍ତ୍ତମାନ ରାଜ୍ୟର ବୋର୍ଡ଼ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ 2020-21 ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀ ନୂତନ ମୁଦ୍ରିତ ପୁସ୍ତକ ପଢ଼ିବେ। 14 ପୁସ୍ତକ ମଧ୍ୟରୁ 8 ବିଷୟରେ ବଦଳିଥିବା ଗଣଶିକ୍ଷା ବିଭାଗରୁ ବର୍ତ୍ତମାନ ସୂଚନା ଆସିଯାଇଛି। ଲକଡାଉନ୍ ପ୍ରଭାବ ଶେଷ ହେବା ପରେ ସମସ୍ତ ବୁକ୍ ଷ୍ଟୋର୍ଠୁ ଆରମ୍ଭ କରି ସବୁ ବର୍ତ୍ତମାନ ନୂଆ ବହି ଆସିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ଏକାଠି ହେଲେ ହଜାର ହଜାର ପ୍ରବାସୀ ଶ୍ରମିକ, ଘରକୁ ଫେରିବାକୁ ଜିଦ୍ କରିଛନ୍ତି। ଆପଣ ଜାଣିପାରିଥିବେ ଦେଶରେ ଲକଡାଉନକୁ ମୋଦି ସରକାର ବର୍ତ୍ତମାନ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ହଜାର ହଜାର ମୁମ୍ବାଇରେ କାମ କରୁଥିବା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗର ଶ୍ରମିକମାନେ ଏକାଠି ହୋଇଥିଲେ। ବର୍ତ୍ତମାନ ଜାଣିପାରିଥିବେ ଲକଡାଉନ୍ ପ୍ରଭାବରେ ବର୍ତ୍ତମାନ ସରକାର ସୋସିଆଲ୍ ଡିଷ୍ଟାନ୍ସ ରଖିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ କରିଥିଲେ ମଧ୍ୟ ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ହଜାର ହଜାର ଶ୍ରମିକ ଏକାଠି ହୋଇଥିଲେ। ଫଳରେ ପୁଲିସ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନ ବୁଝିବାରୁ ବର୍ତ୍ତମାନ ସେମାନଙ୍କୁ ଘଉଡ଼ାଇବା ଲାଗି ପୁଲିସ ପକ୍ଷରୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଆଜିର ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଜରିଆରେ 1,00,000 ଚାଷୀଙ୍କୁ ଦିଆଯିବ କୃଷି ଭିତ୍ତିକ ସୂଚନା। ଆପଣ ଜାଣିପାରିଥିବେ ଲକଡାଉନ୍ ପ୍ରଭାବରେ କୃଷି ଉପରେ କିପରି ଭାବେ ଏହାର ପ୍ରଭାବ ନ ପଡ଼ିବ ସେଥିପାଇଁ ଓଡ଼ିଶାର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ 100-200 ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମସ୍ତ ପଞ୍ଚାୟତବାସୀରେ ଥିବା କୃଷକ ଭାଇମାନଙ୍କ ପାଇଁ ହ୍ୱାଟ୍ସଆପ୍ ଜରିଆରେ ସବୁକିଛି ଗାଇଡ଼ଲାଇନ୍ ସରକାର ଜାରି କରିବେ। କାରଣ ବର୍ତ୍ତମାନ ଜାଣିପାରିଥିବେ ଓଡ଼ିଶାରେ 100-80% ଲୋକ କୃଷି ଉପରେ ଡିପେଣ୍ଡ କରୁଥିବାରୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ସହିତ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ କୃଷକ ଭାଇଙ୍କର ଉଠିବ। ବର୍ତ୍ତମାନ କୃଷିର କୌଣସି ବି ଆପଣଙ୍କୁ ପ୍ରୋବ୍ଲେମର ସମାଧାନ ଆପଣ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଘରେ ଘରେ ତିଆରି ହେଉଛି ମାସ୍କ, ଲକଡାଉନ୍ରେ ବି ମହିଳାକୁ ଦେଇଛି ରୋଜଗାରର ପନ୍ଥା। ଆପଣ ଜାଣିପାରିଥିବେ ଦେଶରେ କରୋନା ଭାଇରସ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାର ସମସ୍ତ ଓଡ଼ିଶାଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ମାସ୍କ ବ୍ୟବହାର। ଯାହାଫଳରେ ରାଉରକେଲାର SHG ମହିଳା ଗ୍ରୁପ୍ମାନେ ବହୁତ କିଛି ମାସ୍କ ବର୍ତ୍ତମାନ ଘରେ ଘରେ ତିଆରି କରିବା ସହିତ ସେମାନେ କିଛି ମଧ୍ୟ ରୋଜଗାର କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଘରେ ଆପଣ ମାସ୍କ ତିଆରି କରି ଟଙ୍କା ଇନକମ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା କହୁଛି ଘରେ ରୁହ ଏଣିକି ଘର ଭାଙ୍ଗୁଛି ହାତୀ। ଅପଡେଟ୍ ଅନୁସାରେ 3 41 ଘର ଭାଙ୍ଗିଲେଣି ଦନ୍ତା ହାତୀ ପଲ। ଆପଣ ଜାଣିପାରିଥିବେ ଦେଶରେ ଲକଡାଉନ୍ ପ୍ରଭାବରେ ସମସ୍ତଙ୍କୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଘରେ ରହିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ସମ୍ବଲପୁର ଜୁଜୁମରାରେ କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ଲୋକ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ବେଳେ ଏଠି ଦନ୍ତା ହାତୀର ପ୍ରକୋପ ଦେଖିବାକୁ ମିଳିଛି। କାରଣ ଲଗାତାର 3 ଭିତରେ 41 ଜଣଙ୍କର ହାତୀ ଘର ଭାଙ୍ଗିବା ସହିତ ବହୁତ ଜିଲ୍ଲାରେ ଅନେକ ବାଧାପ୍ରାପ୍ତ ସୃଷ୍ଟି ହେବା ସହିତ ଲୋକମାନେ ବାହାରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନ୍ ପ୍ରଭାବରେ ବି ମାନୁନାହାନ୍ତି ଓଡ଼ିଶାର ମଦ ବ୍ୟବହାରକାରୀ ଲୋକମାନେ। କାରଣ ଅପଡେଟ୍ ଅନୁସାରେ 67 ମଦ ଜବତ ସହିତ ଜଣଙ୍କୁ ଗିରଫ କରିଛି ବାରିପଦା ପୋଲିସ। ଆପଣ ଜାଣିପାରିଥିବେ ଲକଡାଉନ୍ ପ୍ରଭାବରେ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତ ବିଦେଶୀ ଠିପିଖୋଲା ମଦ ଦୋକାନକୁ ବନ୍ଦ କରିଥିଲେ ମଧ୍ୟ ବାରିପଦା ଜିଲ୍ଲା ଖୁଣ୍ଟାରୁ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ ଜଣେ ବ୍ୟକ୍ତିଠାରୁ 67 ବିଦେଶୀ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। କାରଣ ଦିନକୁ ଦିନ ଓଡ଼ିଶାରେ ସବୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ କଡ଼ା ନିୟମ ଜାରି କରିଥିଲେ ମଧ୍ୟ ଓଡ଼ିଶାରୁ ମଦ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗୁନାହିଁ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି
ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଲାଲ୍ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର୍ କରି ସମସ୍ତଙ୍କୁ ସଚେତନ ଜାଗ୍ରତ କରି